ବର୍ଷ ଆରମ୍ଭରୁ ଚାଷୀ ଉପରେ ଚଡ଼କ ଅନାବୃଷ୍ଟି ଓ ଅତ୍ୟଧିକ ବୃଷ୍ଟି ସାଜିଛି କାଳ ଆଷାଢ଼ ଯାଇ ଶ୍ରାବଣ ହେଲା ହେଲେ ଥମିଲା ନାହିଁ ଚାଷୀଙ୍କ ଦୁଃଖ ଚଳିତ ବର୍ଷ ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା କିନ୍ତୁ ତାହା ହେଲା ନାହିଁ ଚାଷୀମାନେ ଘରେ ସାଇତି ରଖିଥିବା ଧାନ ବିହନ ଓ ଉଚ୍ଚ ଦରରେ ବଜାରରୁ କିଣି ବିଲରେ ପକାଇଥିବା ଧାନ ବିହନ ସବୁ ବିଲରେ ନଷ୍ଟ ହେବାକୁ ବସିଲାଣି କେନ୍ଦ୍ରାପଡ଼ା ପଟାମୁଣ୍ଡାଇ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ଥିବା 16 ପ୍ରାଥମିକ ସମବାୟ ସମିତିରେ ଚାଷୀମାନଙ୍କୁ ବିହନ ଯୋଗାଇ ଦିଆଯାଉନାହିଁ ମାତ୍ର ହାତଗଣତି କେତୋଟି ସମବାୟ ସମିତିରେ ସ୍ୱଳ୍ପ ପରିମାଣର ବିହନ ଯୋଗାଇ ଦିଆଯାଇଛି ସେପଟେ ସରକାରୀ ବିହନ ଗଜା ହେଉନଥିବାରୁ ଚାଷୀ ଉଚ୍ଚ ଦରରେ ବିହନ କିଣିବାକୁ ବାଧ୍ୟ ହେଉଛି ପମ୍ପରେ ପାଣି ମଡ଼େଇକିରି ତଳି ପକାଇଥିଲୁ ଏଇ ଯେଉଁ ଲଗାତାର 8-10 ଦିନ ଯେଉଁ ବର୍ଷା ହେଉଛି ସବୁ ଗଦା ସବୁ ଛେଚି ଛାଚି ହେଇକି ସବୁ ଧୋଇ ନଷ୍ଟ ହେଇଗଲାଣି ଆଉ ତଳା ବି ସେମିତି ସିଚୁଏସନ୍ ଆଉ ନାହିଁ କେନାଲ ପାଣି ଆସୁନି ଚାଷ ଅଧେ ଜମି ହେଉଛି ଅଧେ ଜମି ହେଉନି ପଡ଼ିଆ ଆଉ ସରକାର ତ ଆମର ହଇରାଣ କରୁଛି ଆଉ ଆମେ କ'ଣ ଅନ୍ୟପଟେ କୃଷି ବିଭାଗ ପକ୍ଷରୁ ଏ ବର୍ଷ ପଟାମୁଣ୍ଡାଇ ବ୍ଲକରେ 11,700 ହେକ୍ଟର ଜମିରେ ଧାନ ଚାଷ ହେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି କିନ୍ତୁ ଆବଶ୍ୟକ ପରିମାଣର ଧାନ ବିହନ ଚାଷୀଙ୍କୁ ଯୋଗାଇ ଦେବାରେ ବିଭାଗ ବିଫଳ ହୋଇଛି ଚାଷୀମାନେ ଚଢ଼ା ଦରରେ ବଜାରରୁ ବିଭିନ୍ନ କମ୍ପାନୀର ଧାନ ବିହନ କିଣି ଜମିରେ ବୁଣିଥିଲେ ମଧ୍ୟ ସେଗୁଡ଼ିକ ପାଣି ଅଭାବରୁ ଗଜା ହେବାରେ ବିଳମ୍ବ ହୋଇଥିଲା ସାଧାରଣ ଭାବେ ଶ୍ରାବଣ ମାସରେ ବିଲରେ ରୁଆ ପୋତା ଆରମ୍ଭ ହେବା କଥା ମାତ୍ର ପଟାମୁଣ୍ଡାଇର ମୁଖ୍ୟ କେନାଲ ଓ ଶାଖା କେନାଲରେ ପାଣି ଯୋଗାଇ ଦେବାରେ ଟାଲଟୁଲ ନୀତି ଆପଣାଉଥିବାରୁ ଚାଷୀମାନେ ଧାନ ତଳି ପ୍ରସ୍ତୁତ କରିବା ପାଇଁ ଗଡ଼ିଆ ପୋଖରୀରୁ ମଟର ଯୋଗେ ପାଣି ମଡ଼ାଇ ତଳି ପକାଇଥିଲେ ହେଲେ ବର୍ତ୍ତମାନର ଅନିୟମିତ ବର୍ଷାରେ ତଳି ସବୁ ପଚିବାକୁ ବସିଲାଣି କେନାଲ ସପ୍ଲାଏ ଯେଉଁ ଇସ୍ୟୁ ରହୁଛି ବର୍ତ୍ତମାନ ଗୋଟେ ଟିପିକାଲ ଫିଚର କ'ଣ ହେଉଛି ଏ ବର୍ଷ ମନସୁନ ଡେଫିସିଟ ବହୁତ ଅଧିକ ଅଛି 60-70% ଡେଫିସିଟ ଯେହେତୁ ରହିଛି ମାନେ ଯେତିକି ଦରକାର କଥା ବିଲୋ ନର୍ମାଲ ମନସୁନ ରହିବା ଏଇ ପ୍ରୋବ୍ଲେମଟା ହେଇଛି ସେଟା ବିହନ ହଉ କିମ୍ବା ତାର ହଉ ତେଣୁ କେନାଲରେ ଯେଉଁ ପାଣି ଛାଡ଼ିବାଟା ଯେଉଁ ତାର ଟାଇମିଂ ଥାଏ ସେ ଟାଇମିଂଟା ସେଇ ଅନୁସାରେ ରେନ୍ଫଲକୁ ଦେଖିକି ଆମେ ତାକୁ ରେଗୁଲେଟ୍ କରିବୁ ଗତବର୍ଷ ଫସଲ ଉଜୁଡ଼ି ଯାଇଥିବାରୁ ସମବାୟ ସମିତିରୁ ଆଣିଥିବା ଋଣ ବର୍ତ୍ତମାନ ସୁଦ୍ଧା ପରିଶୋଧ କରିପାରି ନଥିବା ବେଳେ ଏ ବର୍ଷ ଚାଷ ଆରମ୍ଭରୁ ଦେଖାଦେଇଥିବା ସଙ୍କଟ ଚାଷୀର ଚିନ୍ତା ବଢ଼ାଇ ଦେଇଛି କେନ୍ଦ୍ରାପଡ଼ା ପଟାମୁଣ୍ଡାଇରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।